ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର ସୋମବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ ଦେଖିବା ପାଇଁ ପାଇବେ, ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ମୋହିନୀ ଆଉ ମାନସୀ ଆଜି କ'ଣ କରିବେ ନା, ଆଜି ଜ୍ୟୋତିକୁ ଆଜି କିଡନାପ କରିକି ନେଇକି କୋଠରୀରେ ବିକି ଦେବେ ଆଉ ବିକି ଦେବେ। ଆଉ ଏହାପରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିବ ଆଉ ଜୀବନ ଏବେ ଜ୍ୟୋତିଙ୍କର ପତ୍ତା ଆଉ କିଛି ବି ପାଉନଥିବ, ବହୁତ ଚିନ୍ତିତରେ ଥିବ ଜୀବନ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହା ଅଧ୍ୟାୟରେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ସିନ୍, ଧମାକାଦାର ଏପିସୋଡ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଆଜି କ'ଣ କରିବ ନା, ଆଜି ମାନସୀ ଆଉ ମୋହିନୀ ଆଜି ବହୁତ ବଡ଼ ଷଡ଼ଯନ୍ତ୍ର କରିବେ। ଆଉ ସେମାନେ କଥାବାର୍ତ୍ତା ହେଉଥିବେ କି ସେ ଯେତେ ବି ଷଡ଼ଯନ୍ତ୍ର କରୁଛନ୍ତି, ଜୀବନ ଆଉ ଜ୍ୟୋତିକୁ ସେଥିରେ କିଛି ବି ଫରକ ପଡ଼ୁନାହିଁ। ସେମାନଙ୍କୁ ସବୁବେଳେ ଯେମିତି ଦେବୀ ମା ଯେମିତି ରକ୍ଷା କଲା ଭଳିଆ ତାଙ୍କୁ ସବୁବେଳେ ରକ୍ଷା କରୁଛନ୍ତି। କିନ୍ତୁ ଆଜି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିବେ। ଆଜି ମୋହିନୀ ଆଜି କ'ଣ କରିବ ନା, ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିକି କହିବ, ତୁମେ ସେଠି ରହିଗଲ, ମୁଁ ଏଠି ଏକୁଟିଆ ଏମାନଙ୍କୁ ସମସ୍ତଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି ଏତେ ସବୁ କାମକୁ। ତାପରେ ମୋହିନୀଙ୍କ ସ୍ୱାମୀ କହିବେ କି ତମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ, ଘରର ଅଳିଆ ବଢ଼ିଲେ ତାକୁ ଘରର ବାହାର କରିଦିଆଯାଏ, ଆଉ ତମେ ବ୍ୟସ୍ତ ହେଲେ କ'ଣ ହେବ? ଆଉ ସେ ଝିଅକୁ ତା ସଠିକ୍ ଜାଗାରେ ନ ପହଞ୍ଚାଇଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଏଠୁ ଯିବି ନାହିଁ। ଏମିତି କିଛି ବହୁତ ବଡ଼ ଷଡ଼ଯନ୍ତ୍ର କହିବେ ମାନସୀ ଆଉ ମୋହିନୀକୁ, ଷଡ଼ଯନ୍ତ୍ର କହିବେ ମୋହିନୀଙ୍କ ସ୍ୱାମୀ। ଆଉ ତାଙ୍କ ଷଡ଼ଯନ୍ତ୍ର ଅନୁସାରେ ବହୁତ ବଡ଼ ପଦକ୍ଷେପ ନେବେ ମାନସୀ ଆଉ ମୋହିନୀ। ତ ଆଜି ଯେତେବେଳେ ଜ୍ୟୋତି ଯେତେବେଳେ ତାଙ୍କ ବେଡ଼ରୁମ୍ରେ ଶୋଇବା ପାଇଁ ଯାଉଥିବା ସମୟରେ ମାନସୀ ଆଉ ଜ୍ୟୋତି କ'ଣ କରିବେ ନା, ତାଙ୍କ ବେଡ଼ରୁମ୍ର ଯାଇକି ସେଠାରେ ପହଞ୍ଚି ତାଙ୍କ ମୁହଁରେ କିଛି ବିଷାକ୍ତ ଜିନିଷ ଶୁଙ୍ଘାଇ ଦେଇ ତାଙ୍କୁ ସେଠୁ କିଡ଼ନାପ୍ କରିକି ନେଇକି କୋଠରୀରେ ବିକି ଦେବେ, କୋଠାରରେ ବିକି ଦେବେ। ଆଉ ଏହାପରେ ସକାଳୁ ଯେତେବେଳେ ଉଠିବେ, ଜୀବନ ଯେତେବେଳେ ଉଠିବେ, ଜ୍ୟୋତିଙ୍କୁ ଖୋଜି ଖୋଜି ହାଲିଆ ହୋଇଯିବେ, ସାରା ପରିବାର ଲୋକଙ୍କୁ କହିବେ, କିନ୍ତୁ ଜ୍ୟୋତିର କେଉଁଠି ବି ପତ୍ତା ନ ମିଳିବାରୁ ଜୀବନ ବହୁତ ଚିନ୍ତିତରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜୀବନ ଏବେ କେମିତି ଜ୍ୟୋତିଙ୍କ ସନ୍ଧାନ ପାଇବ? ସେ ତାଙ୍କୁ ବିକି ଦେଇଛନ୍ତି ବୋଲି ତାଙ୍କୁ ଏବେ ସଠିକ୍ ପ୍ରମାଣ ଏବେ କିଏ ଦେବ? ଆଗକୁ ଏହି ଓଢ଼ଣୀ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।